ହାଏ ଫ୍ରେଣ୍ଡସ୍, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଏ ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, କେଉଁ ଭଳି ଭାବରେ ହାତୀଟି ଲୋକଙ୍କୁ ଦଳିଦେଲା ଏବଂ ଦେଖନ୍ତୁ, ଇଏ ପୁଣି ସାହସ ଦେଖେଇକି ତା ପାଖକୁ ଚାଲି ଚାଲି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ଇଏ ଦୌଡ଼ି ଆସୁଥିଲା, କିନ୍ତୁ ଇଏ ଫୁଟେଇଲା ବେଳକୁ, ବୋମା ଫୁଟେଇଲେ, ୟା ପରେ ଯାଇକିରି ସେ ପୁଣି ରିଟର୍ନ ଚାଲିଗଲା। ଦେଖନ୍ତୁ, ଲୋକଟା ସେ ଚିତ୍ରକୁ ଦେଖିପାରୁଥିବେ ଆପଣମାନେ। ତ ଲୋକଟାକୁ କେମିତି ଦଳିଦେଲା ସେ ନିଜ। ଦେଖନ୍ତୁ, ପୁଣି ଗୋଡ଼େଇଛି। ଏତେ ବଡ଼ ଜୀବ, ଜୀବ ପାଖରେ ନିଜେ ତାକୁ ଗୋଡ଼େଇଲେ ହେବ କି ସେ? ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଏପରିକା ଭୁଲ କେବେ ବି କରନ୍ତୁ ନାହିଁ। ଅଯଥା କୌଣସି ଜାଗାରେ ସାହସିକତା ଦେଖାନ୍ତୁ ନାହିଁ। ଯେଉଁ ଜାଗାରେ ସାହସିକତା ଦେଖେଇବା କଥା, ସେଇ ଜାଗାରେ ଦେଖାନ୍ତୁ ଏବଂ ଯେଉଁ ଜାଗାରେ ଦେଖେଇ ହେବନି, ସେଗୁଡ଼ାରେ ଦେଖାନ୍ତୁନି। ଦେଖନ୍ତୁ, ତାକୁ ଦଳି ଦେଇକି ସବୁ ଲୋକ ଏବେ ଯାଉଛନ୍ତି ତାକୁ ଉଠେଇଲେ। ଦେଖନ୍ତୁ ଭାଇ, ନାଇଁ, ଓହୋ, ଏଇଥିରେ ଏ ନିଜ ଟିକେ ଭୁଲ ପାଇଁ ତାକୁ ତା ଉପରେ ସେ ଆକ୍ରମଣ କରିଦେଲା ଦନ୍ତା ହାତୀଟି। ତ ଦେଖନ୍ତୁ, ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଏପରିକି ଛୋଟ ଛୋଟ ଭୁଲ କରନ୍ତୁ ନାହିଁ ବା ମିଷ୍ଟେକ୍ କରନ୍ତୁ ନାହିଁ। ଦେଖନ୍ତୁ, ୟାକୁ ଦଳିଲା ପରେ ସେ ଟିକେ ଦୂର କିଛି ବାଟ ଯାଇକରି ସେ ସାଇଡ୍ ବୁଦାମୂଳ ସେ ଛିଡ଼ା ହେଉଛି, ପୁଣି ଡାଳ ପତ୍ର ଖାଉଛି। ଦେଖନ୍ତୁ, ଇଏ ଦେଖିପାରୁଥିବେ। ଦେଖନ୍ତୁ, ଓହୋ ବାପରେ, ଏତେ ବଡ଼ ହାତୀ ବସରେ। ତ ଦେଖନ୍ତୁ, ଇଏ ପୁଣି ସେଇ ଲୋକ ଯେଉଁ ଆଡ଼େ ଅଛନ୍ତି, ସେଇ ସେଇ ସାଇଡ଼କୁ ଅନେଇକି ଦେଖୁଛି। ଦେଖନ୍ତୁ, ଏପଟେ ତ ଲୋକ ଏତେ ଗୁଡ଼େ ଥାଏ, ତଥାପି କେହି ଭୟ କରୁନାହାନ୍ତି। ଆରେ, ଯଦି ତାଙ୍କୁ ଦେଖିବା, ଟିକେ କିଛି ଦୂରରୁ ଯାଇକି ଦେଖିବା, ପୁରା ପାଖକୁ ଆମେ ସଠି ଯିବାନି। ସଠି ଗଲେ, କାହିଁକି ନା ସେ ଶକ୍ତିମାନ ଜୀବଟି ପାଖକୁ ଗଲେ ଆମକୁ କ'ଣ କରିବ? ଦେଖନ୍ତୁ, ପୁଣି ଦୌଡ଼ି ଆସୁଛି। ଲୋକମାନେ ବି ସେଇ ପାଖରେ ଛିଡ଼ା ହେଇଛନ୍ତି, କିନ୍ତୁ ଭୟ କରୁନାହାନ୍ତି। କିନ୍ତୁ ସେଇ ଟିକେ ଟିକେ ଭୁଲ ପାଇଁ କେମିତି ଲୋକଙ୍କର ଜୀବନ ଚାଲି ଯାଉଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଇଏ ଛୋଟ ଭୁଲ କିମ୍ବା ନିଜ ହାତକୁ ନିଅନ୍ତୁ ନାହିଁ କିମ୍ବା ଛୋଟ ଭୁଲ କରନ୍ତୁ ନାହିଁ। ସବୁ ଦୂର କିଛି 300-400 ମିଟର ଦୂରରେ ଥାଇକିରି ତାକୁ ତଡ଼ିବା କି ଖେଦିବା।